ସକାଳ ଜଳଖିଆରେ ଏମିତି ଏକ ରେସିପିକୁ ବନାନ୍ତୁ ଯାହାକୁ ଘରର ପ୍ରତ୍ୟେକଟି ମେମ୍ବର ଖାଇବାକୁ ପସନ୍ଦ କରିବେ। ନମସ୍କାର, ପ୍ରିୟାସ୍ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେମିତି ଏକ ରେସିପି ସେୟାର କରିବା ପାଇଁ ନେଇକି ଆସିଛି ଯାହାର ନାଁ ହେଉଛି କି ସୁଜି ସିମେଇ ଉପମା। ଥରେ ଟ୍ରାଏ କରିବେ, ପୁରା ହନେଷ୍ଟଲି କହୁଛି ବହୁତ ହି ଟେଷ୍ଟି ଲାଗିବ ଆଉ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ତେବେ ଚାଲନ୍ତୁ ଆଉ ଡେରି ନ କରିକି ଫଟାଫଟ ଏଇ ଟେଷ୍ଟି ସୁଜି ସିମେଇ ଉପମାର ରେସିପିକୁ ବନେଇବା ଷ୍ଟାର୍ଟ କରିବା। ସୁଜି ସିମେଇ ଉପମା ବନେଇବା ପାଇଁ ପ୍ରଥମେ ଏଠି ଦେଖନ୍ତୁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସେଇକି ସେଥିରେ ଦେଉଛି ପାଖାପାଖି ଗୋଟେ ବଡ଼ ଚାମଚର ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଏବେ ଗୋଟେ କପ୍ର ଦେଉଛି ସୁଜିକୁ। ଆପଣ ସୁଜିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ ଅଧିକା କରିକି ନେଇପାରିବେ। ଏବେ ଆମେ ସୁଜିକୁ ତେଲରେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କଣ୍ଟିନ୍ୟୁଅସଲି ଗୋଳେଇକି ଭାଜି ନେବା, ଯେମିତିକି ସୁଜି ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯିବ ଆଉ ସେଥିରୁ ବହୁତ ସୁନ୍ଦର ବାସ୍ନା ଆସିବାକୁ ଲାଗିବ। 3ରୁ 4 ମିନିଟ୍ ସୁଜିକୁ ଭାଜି ଦେଲା ପରେ ସୁଜି ଏଇଠି ଆମର ପୁରା ପ୍ରପରଲି ଭାଜି ହେଇଗଲାଣି ଆଉ ସେଥିରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ଏବେ ଆକୁ ଅଧିକ ନ ଭାଜିକି ଗୋଟେ ବାଉଲକୁ କାଢ଼ି ନେବା ଆଉ ସେଇ ସେମ୍ କଡ଼େଇରେ ଦେଇଦେବା ଆଉ ଗୋଟେ ବଡ଼ ଚାମଚର ରିଫାଇନ୍ ତେଲ। ଆଉ ତେଲ ଗରମ ହେଇସାରିଲା ପରେ ସେଥିରେ ଏବେ ଆଡ଼୍ କରିବା ସିମେଇ। ଏଇଠି ମୁଁ ହାଫ୍ କପ୍ର ନେଇଛି ସିମେଇ। ସୁଜି ଯେତିକି ନେଇଥିବେ ତାର ଅଧା ହିଁ ସିମେଇକୁ ନେବେ। ଗୋଟେ କପ୍ ସୁଜି ନେଇଥିଲେ ନା, ସେଥିପାଇଁ ତାର ଅଧା ହାଫ୍ କପ୍ ସିମେଇ ଏଇଠି ନେଲେ। ଏବେ ଆମେ ସିମେଇକୁ ବି ଲୋ ଫ୍ଲେମ୍ରେ ଗୋଳେଇକି ଆଉ 2ରୁ 3 ମିନିଟ୍ ଭାଜି ନେବା, ଯେମିତିକି ସିମେଇ ଆମର ସେହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯିବ। ଏଇଠି ଦେଖନ୍ତୁ ଆଉ 2ରୁ 3 ମିନିଟ୍ ଖଣ୍ଡେ ଭାଜି ଦେଲା ପରେ ସିମେଇ ବି ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆକୁ ବି ଗୋଟେ ବାଉଲକୁ କାଢ଼ି ନେବା। ସିମେଇକୁ ବି ଆମେ ଭାଜିକି ରେଡ଼ି କରିନେଲେ, ତାକୁ ଏବେ ସାଇଡ଼ରେ ରଖିବା ଆଉ ସେଇ ସେମ୍ କଡ଼େଇରେ ଦେଇଦେବା ପାଖାପାଖି 1.5 ବଡ଼ ଚାମଚର ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚର ଜିରାକୁ ପକାଇବା ଆଉ ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଗୋଟେ ଛୋଟ ଚାମଚର କଟା କଞ୍ଚା ଲଙ୍କାକୁ ପକାଇବା ଆଉ ତା ସହିତ ଗୋଟେ ବଡ଼ ଚାମଚର ଚିନାବାଦାମକୁ ଦେଉଛି ଆଉ ବହୁତ ସାରା ଭୃଷଙ୍ଗ ପତ୍ରକୁ ଦେବା। ଉପମାରେ ମେନ୍ ଜିନିଷ ଭୃଷଙ୍ଗ ପତ୍ର, ଆପଣ ଅଧିକ କି ଏଥିରେ ଭୃଷଙ୍ଗ ପତ୍ରକୁ ଆଡ଼୍ କରିବେ। ଏବେ ଆମେ ସବୁକୁ ମିଶାଇ ଦେଇକି ସବୁକୁ ଟିକେ ଲୋ ଫ୍ଲେମ୍ରେ ଭାଜି ନେବା। ଟିକେ ସବୁ ଜିନିଷଟା ଭାଜି ହେଇଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ପକାଇବା ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1 ମିନିଟ୍ ଖଣ୍ଡେ ଭାଜିବା। ହାଲକା ପିଆଜଟା ଭାଜି ହେଇକି ନରମ ହେବା ଯାଏଁ ପିଆଜକୁ ଆପଣ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିବେନି। ପାଖାପାଖି 1 ମିନିଟ୍ ଖଣ୍ଡେ ପିଆଜକୁ ଭାଜି ଦେଲା ପରେ ଏଇଠି ଆମର ପିଆଜ ନରମ ହେଇକି ଭାଜି ହେଇଗଲାଣି। ଏହିପରି ପିଆଜଟା ଭାଜି ହେଇଗଲା ପରେ ଯାଇକି ସେଥିରେ ଗୋଟେ କପ୍ର ଦେଉଛି କଟା ଗାଜର ଆଉ ତା ସହିତ ଗୋଟେ କପ୍ର ଦେଉଛି କଟା କ୍ୟାପ୍ସିକମ୍ ଆଉ ଏବେ ସେଥିରେ ଗୋଟେ କପ୍ର କଟା ବିଟ୍କୁ ଦେଉଛି ଆଉ ତା ସହିତ ହାଫ୍ କପ୍ର ଦେଉଛି କଟା ବିନ୍ସ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଇଠି ଭେଜିଟେବୁଲ୍ସର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ ଅଧିକା କରିକି ନେଇପାରିବେ ଆଉ ଯେଉଁ ଭେଜିଟେବୁଲ୍ସ ଆପଣଙ୍କୁ ଏଥିରୁ ପସନ୍ଦ ନଥିବ ସ୍କିପ୍ କରିପାରିବେ କିମ୍ବା ଆପଣଙ୍କ ମନପସନ୍ଦ ହିସାବରେ ଆଉ କିଛି ଭେଜିଟେବୁଲ୍ସକୁ ଆଡ଼୍ କରିପାରିବେ, ଯେମିତିକି ହେଇଗଲା ଫୁଲକୋବି କି ଗ୍ରୀନ୍ ମଟର। ସବୁକୁ ମିଶାଇ ନେଲା ପରେ ସେଥିରେ ବି ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ତା ସହିତ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ପକାଇବା ଆଉ ସବୁକୁ ମିଶାଇ ଦେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସବୁ ଭେଜିଟେବୁଲ୍ସକୁ 2 ମିନିଟ୍ ଖଣ୍ଡେ ଭାଜି ନେବା। ପରିବା ବି ତ ସିଝିବ ନା, ସେଥିପାଇଁ ଆଗରୁ ବି ମୁଁ ଉପମାର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ସେହି ସବୁ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଥିଲେ ଏହି ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ସବୁକୁ ପାଇପାରିବେ। ପାଖାପାଖି ଆଉ 2 ମିନିଟ୍ ଖଣ୍ଡେ ଭାଜି ଦେଲା ପରେ ସବୁ ଭେଜିଟେବୁଲ୍ସ ଆମର ଟିକେ ନରମ ହେଇକି ଭାଜି ହେଇଗଲାଣି। ଏହିପରି ଭାଜି ହେଇଗଲା ପରେ ଯାଇକି ଆମେ ଏଥିରେ ପାଣିକୁ ଆଡ଼୍ କରିବା। ମାନେ ସୁଜି ସିମେଇକୁ ମିଶାଇକି 1.5 କପ୍ ନେଇଥିଲେ ନା, ସେଥିପାଇଁ ତାର ଡବଲ୍ ମାନେ 3 କପ୍ ଦେବା ପାଣି। ପାଣିକୁ ଦେଲା ପରେ ଗୋଟେ ବଡ଼ ଚାମଚର ଦେଉଛି ଚିନି। ଚିନି ଦେଲେ ଉପମାର ସ୍ୱାଦ 2 ଗୁଣା ବଢ଼ିଯିବ, ଖାଇବାକୁ ବି ବଢ଼ିଆ ଲାଗିବ। ନିଶ୍ଚିନ୍ତ ଭାବରେ ଆପଣ ଏହି ପ୍ରୋସେସ୍କୁ ଟ୍ରାଏ କରିବେ। ଏବେ ସବୁକୁ ଟିକେ ଭଲ ଭାବରେ ମିଶାଇ ନେବା
तापरे सेथिरे बे ऐड करिबा भाजी की रखिथिबा सिमेई को प्रथमे देइतेले सिमेई टिके सिझिबाको टाइम लागिबो सेथिपाई परिबा सहित आपण माने सिमेई को दे देबे। परिबा भी सिझी जिवो सिमेई भी सिझी जिवो। एबे आकु मिसेई नेबा आ मीडियम फ्लेम रे 3 ରୁ 4 मिनिट पाई फुटिबा को छाड़ देबा। देखि पारथिबे 3 ରୁ 4 मिनिट ऑलरेडी हे गलानी। सिमेई भी हमर भल भाबरे टिके सिझी आसलानी। परिबा भी सब भल भाबरे सिझी जाईची। एही परी परिबाटा सिझिकी सिमेई अधा अधी सिझी गला परे जाईकी आमे एथिरे ऐड करिबा भाजी की रखिथिबा सूजी को आपण माने जेते बेले देबे गैस फ्लेम को हाई करिकी गोटे हाथ रे सूजी देबे आ आर हाथ रे कंटिन्यूअसली गोळे चलथिबे नले लम्स बांधी जिवो। सेथिपाई याकु एमती इमिडिएटली बारंबार गोळे देबे जहा फल रे सूजी भल भाबरे फिटी जिवो। सूजीटा भल भाबरे फिटी गला परे जाईकी बा प्रॉपर्ली सूजीटा पानी सब मिक्स हो गला परे जाईकी गैस फ्लेम को लो कर देबा आउ ताको गोटे जगार एमती एकाठी करके ताको कवर करनेबा पाखापाखि 3 ରୁ 4 मिनिट पाई। सूजी भी तो भल भाबरे सिझिबो ना सेथिपाई पाखापाखि 3 ରୁ 4 मिनिट पर एबे कवर को काढ़िबा। एइठी आपण देखि पारथिबे पानी पूरा मरिकी सूजी सिमेई हमर भल भाबरे सिझी गलानी। एइटा एते टेस्ट लागे जे खाइबा पई के आपण बिलीव करि परिबेनी। थरे बनांतु तापरे जानि पारिबे यार स्वाद केमतिका आउ बने के खाइला परे केमती लागिला कमेंट सेक्शन में जणाइबा को जमा भी भूलिबेनी। एबे ता हमर सूजी सिमेई उपमा पूरा पूरी रेडी गला। ताको अधिक कुक न करके शेष रे खाली किछि कटा धनिया पत्र को पकेकी सब को मिसई देकी गैस फ्लेम को ऑफ करनेबा। आपण जलखिया रे याको बनातु बहुत बढ़िया लगी थाए खाइबा को। आपण जदि बिना प्याज रसुण रे बने पई चाहुथिबे ताले केवल पियाज को स्किप करके उपमा को बनै पारिबे। आशा करछि आज रही सूजी सिमेई उपमार रेसिपी आपण मानक निश्चय भल लागिथिबो। भल लागिथिले प्लीज वीडियोटी को लाइक करिवे सांग मानक सहित शेयर करिवे। चैनल नुआ थिले प्लीज चैनल को सब्सक्राइब करनेबे आ पाखरे थिबा छोट बेल आइकन ऑल ऑप्शन क्लिक करिवे जादुरा मो अपलोड करथिया मो समस्त वीडियो नोटिफिकेशंस आपण सर्वप्रथमे पाई परिबे। तबे आज पई रहउची पुणी आसीबि नुआ एक रेसिपी नै कि से पर्यंत रहली। लव यू ऑल। जय जगन्नाथ।